ଫଳ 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 ନେବ ଭାଇ ଫଳ। ଲାଲି ଲାଲି ଫଳ, ହଳଦିଆ ହଳଦିଆ ଫଳ, ଭଲ ଭଲ ଫଳ। ଫଳ ଭାଇ ଫଳ। ଫଳ ନେବ ଭାଇ। ଗୋଲ ଗୋଲ ହେଇକିନା ଦେଖୁଛନ୍ତି, ଦେଖିଆ କ'ଣ ଫଳ। ଫଳ ନେବ ଭାଇ ଫଳ। ଇଆଡ଼େ ଆସ, ତାଜା ତାଜା ଫଳ, ଭଲ ଫଳ। ଫଳ ଭାଇ ଫଳ। ଫଳ ନେବ ଭାଇ। ଏ ଫଳ ବଢ଼ିଆ ଅଛି। ମୁଁ ଯେମିତି ହଳଦିଆ, ମୋ ଭଳିଆ ବି ଫଳ ଅଛି। ଫଳ ଭାଇ ଫଳ। ଫଳ ନେବ ଭାଇ। ଭାଇ ତୁମେ ନେବ ଫଳ? ନାଇଁ, କିଏ ନେବ ଫଳ? ଫଳ ଦୋକାନଟା ତ ଭଲ ସଜେଇଛି ଯେ ଫଳବାଲା କେହି ଆସୁନାହାନ୍ତି। ଦୁଇ ଜଣ ଦେଖୁଛନ୍ତି ଯେ ସେଟା କିଣିବେ ହେଲେ ସିନା, କିଣୁନାହାନ୍ତି। ଛାଡ଼, ଫଳ ଆଉ କ'ଣ। ଫଳ ମୁଁ ଯିଏ ହେଲେ ବିକିବି, ଯାହାକୁ ହେଲେ ଯାହାଠି ହେଲେ କିଣିବେ। ଫଳ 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 ଭାଇ ଫଳ ନେବ ଭାଇ ଫଳ। ନାଲି ନାଲି, ହଳଦିଆ ହଳଦିଆ ଫଳ। ଫଳ ଭାଇ ଫଳ। ଏଗା ସବୁ ଗାଣ୍ଡୁଆ, କିଛି କିଣୁନାହାନ୍ତି। ୟାକୁ କିଏ ଦେବ ଫଳ? ଛାଡ଼, ମୁଁ ଅନ୍ୟ ଆଡ଼େ କୁଆଡ଼େ ବିକିବି। ଏମାନେ ପଳାଅ ଯାଉନାହାନ୍ତି କ'ଣ ବେ? ଯାଅ, ଏବେ ଯାଉନା। ଏଇ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତା ନହେଲେ ଜାଣିବ, ଏଇ ଘର ଯେଉଁ ଦେଖୁଛ, ମୋ କାନ୍ଥ ବାଡ଼ରେ କୁଟିକି ଛାଟିଦେବି। ମୋତେ ଚିହ୍ନିନ ତୁମେ ହେଲା। ସମସ୍ତେ ଲାଇକ୍ ସେୟାର କମେଣ୍ଟ କରିବ। ଯିଏ ଯିଏ ଦେଖିବ ଭିଡ଼ିଓ, ଲାଇକ୍ କମେଣ୍ଟ ସେୟାର କରିବ। ମୁଁ ଏଇ ପଛପଟେ ଅଛି, ଏଇଟାର ରେଟ୍ ଜାଣିଛ, ସେଥିପାଇଁ ମୁଁ ଫୋପାଡ଼ିବି, ଜାଣିପାରିବ ତୁମେ କ'ଣ। ଲାଇକ୍ ସେୟାର କମେଣ୍ଟ ଏସବୁ ଛାଡ଼ିବ ନାହିଁ ହେଲା। ଆଉ ସବସ୍କ୍ରାଇବ୍ କରିକେ ଭୁଲବେ ନାହିଁ ବେ ହେଲା। ଦେଖୁଛ ତ ମୋର ଭିଡ଼ିଓ ନା। ଓକେ।